148ତମ ଅନାଥ ଶବ ସତ୍କାର କରି ଚର୍ଚ୍ଚାରେ ସାମାଜିକ ସଂଗଠନ ଭରସା ପରିବାର ଟ୍ରଷ୍ଟ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆସିଥିବା ଅଜଣା ରୋଗୀ ହିସାବରେ 75 ବର୍ଷୀୟ ଚେମଟୁ ମହାକୁଡ଼ ନାମକ ରୋଗୀଙ୍କ ମେଡିକାଲ ଭର୍ତ୍ତି ସମୟରେ ମୃତ୍ୟୁ ଘଟିଥିଲା। ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ପାଇଁ ମର ଶରୀରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦକୁ ପଠାଇଥିଲେ। କିନ୍ତୁ କୌଣସି ଠିକଣା ଲେଖା ନଥିବାରୁ ପୁଲିସ ବିଭାଗ ପକ୍ଷରୁ ଶବକୁ ଗ୍ରହଣ ନକରି ମର ଶରୀରକୁ ଦୀର୍ଘ 4ରୁ 5 ଘଣ୍ଟା ମହାପ୍ରୟାଣ ଗାଡ଼ିରେ ରଖାଯାଇଥିଲା। ପରେ ପୁଲିସ ବିଭାଗ ପକ୍ଷରୁ ତଦନ୍ତ ପରେ ତାଙ୍କ ଠିକଣା ତେଲକୋଇ ବ୍ଲକ ପଡ଼ିଆପଶି ବୋଲି ଜଣାପଡ଼ିଥିଲା ଏବଂ ସେ ତାଙ୍କ ନିଜ ବିଧବା ଝିଅ ଘର ଦୈତାରୀ ଥାନା ଅନ୍ତର୍ଗତ ବୁଦ୍ଧିପୁଦା ଗ୍ରାମରେ ରହି ଆସୁଥିଲେ। ଦାରିଦ୍ରତା କାରଣରୁ ଝିଅ ଗାଁ ଛାଡ଼ି ଅନ୍ୟତ୍ର ମୂଲ ମଜୁରୀ କାମ ପାଇଁ ଚାଲିଯିବା ପରେ ମୃତ ଚେମୁଟୁ ମହାକୁଡ଼ ମାଗି ମାଗି ନିଜ ଗୁଜାରଣ ମେଣ୍ଟାଉଥିଲେ। ମୃତକଙ୍କ ପରିଚୟ ମିଳିବା ପରେ ଶବ ବ୍ୟବଚ୍ଛେଦ କାମ ଆରମ୍ଭ ହୋଇଥିଲା। ମୃତକଙ୍କ ନିଜର ବୋଲି କେହି ନଥିବାରୁ ଆଞ୍ଚଳିକ ବିକାଶ ମଞ୍ଚର ଆବାହକ ରଣଜିତ ସାହୁ ବୁଢ଼ୀପଦା ଗ୍ରାମର ଲୋକଙ୍କ ସହାୟତାରେ ଶବ ସତ୍କାର କରିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗ୍ରାମବାସୀମାନେ ବ୍ୟବଚ୍ଛେଦ ହୋଇଥିବା ଶବକୁ ଗ୍ରାମକୁ ନ ନେବାକୁ ବାରଣ କରିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଶ୍ରୀ ସାହୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟକୁ ଶବ ସତ୍କାର ପାଇଁ ଅନୁରୋଧ କରିଥିଲେ। ସଭାପତି ଲମ୍ବୋଧର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ କର୍ମଚାରୀ ରାଜେନ୍ଦ୍ର ସାହୁ, ଶେଖ୍ ତହିଦ ଓ ଅବଦୁଲ ୱାସିମ୍ ଶବ ବ୍ୟବଚ୍ଛେଦ ଗୃହରୁ ଶବକୁ ଧାଙ୍ଗରପଡ଼ା ସ୍ଥିତ ଆଦର୍ଶ ଶ୍ମଶାନକୁ ନେଇ ବିଧି ମୁତାବକ ଶବ ସତ୍କାର କରିଥିଲେ। ଶବ ସତ୍କାର କାର୍ଯ୍ୟରେ ଶ୍ମଶାନ ରକ୍ଷକ ସିଦ୍ଧେଶ୍ୱର ନାୟକ ଓ ତାଙ୍କ ସହଯୋଗୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସଂଗଠନ ମାଧ୍ୟମରେ ଏପର୍ଯ୍ୟନ୍ତ 148 ଅନାଥ ଶବ ସତ୍କାର କରାଯାଇଥିବା କଥା ସଭାପତି ଲମ୍ବୋଧର ମହାନ୍ତ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସଂଗଠନର ଏହି ନିସ୍ୱାର୍ଥପର କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ଘୁରି ଘୁରି ପ୍ରଶଂସା କରିଛନ୍ତି। ଜୟ ଭରସା ପରିବାର ଟ୍ରଷ୍ଟ, କେନ୍ଦୁଝର।